ଏଇ ଯେଉଁ ସମ୍ବଲପୁର ଅଛି ଏଇଟା କପଡ଼ାଟା, ଏଇଟା ହେଉଛି 41,000 ଟଙ୍କା ଏଇଟା ଅଛି କପଡ଼ାଟା, ଡିସକାଉଣ୍ଟ ହେଇକି ଆସିବ କପଡ଼ାଟା 41,000 ଟଙ୍କା। ଏଇଟା ହେଉଛି ବରଗଡ଼ର ଗାନ୍ଧୀ ଛକ, ଏସବୁରୁ ସିଧା ଚାଲ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଇଟା ହେଉଛି ମାନେ ଦୋକାନ। କାଳୀମନ୍ଦିର ଛକ ମାନେ ରାସ୍ତା ଯୋଉଟା ଅଛି, କାଳୀମନ୍ଦିର ରାସ୍ତା ଏଇଟା ଭିତରଟା ଷ୍ଟାଡିୟମର, ଏଇଟା ହେଉଛି ବରଗଡ଼ ଷ୍ଟାଡିୟମ। ଆଉ ଏଇ ରାସ୍ତାରେ ଆପଣ ସିଧା ଯିବେ, ଆପଣ ସିଧା କିଛି ବାଟ ଗଲା ପରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼ ପଡ଼ିବ କାଳୀମନ୍ଦିର, କାଳୀମନ୍ଦିରରୁ ଆପଣ ଲେଫ୍ଟ ସାଇଡ଼ ଗଲେ ଆପଣ ଦେଖେଇ ଦେଉଛି ସକାଶ ହେଲା। ଏଇଟା ହେଉଛି କାଳୀମନ୍ଦିର ବରଗଡ଼ର, ଏଇଟା ହେଉଛି ଆପଣ ଏଇଠୁ ଆପଣ ଲେଫ୍ଟ ଟର୍ଣ୍ଣ, ଏବେ ଲେଫ୍ଟ ଟର୍ଣ୍ଣ ନେବେ ଜଷ୍ଟ 1/2 କିଲୋମିଟର ଯିବେ ପାଖାପାଖି ଆମେ ଏଇଟା ହେଇଗଲୁ ସମ୍ବଲପୁରସ୍ଥଳୀୟ ସମ୍ବଲପୁର ବସ୍ତାଳୟ ପ୍ରସିଦ୍ଧ। ସମ୍ବଲପୁର ବସ୍ତାଳୟ ନୂଆ ନୂଆ ଭେରାଇଟିର ଶାଢ଼ୀ ଆଉ ପାଟ ଏଠି ମିଳେ, ଚାଲନ୍ତୁ ଭିତରକୁ, ଆଜି ଆମେ ଟିକେ ମାର୍କେଟିଂ କରିବାର ଅଛି। Thank you.
40,000 ଟଙ୍କା ଆଉ ଏ ପାଟର ହେଉଛି 41,000 ଟଙ୍କା 33,000 ଟଙ୍କା ଆଉ ଏଇଟା ହେଉଛି 38,000 ଟଙ୍କା ପାଟ ଇଏ ତିନିଟା ପାଟ ଅଛି ଗୋଟିଏ 43 ଗୋଟିଏ 33 ଆଉ ଗୋଟିଏ ହେଉଛି 38,000